ପିଲାମାନେ ଆଜି ହେଉଛି ପବିତ୍ର ଗୁରୁ ଦିବସ। ତୁମେମାନେ ଏହି କରୋନା ମହାମାରୀ ପାଇଁ ବିଦ୍ୟାଳୟକୁ ଯାଇ ଏହି ଦିବସଟିକୁ ପାଳନ କରିପାରିଲ ନାହିଁ। ତେବେ ଘରେ ଥାଇ ମଧ୍ୟ ତୁମେ ଏହି ପବିତ୍ର ଦିନଟିର ସ୍ମୃତିଚାରଣ କରିବ। ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ। ତାଙ୍କର ଏହି ପବିତ୍ର ଜନ୍ମଦିନଟିକୁ ସାରା ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ସର୍ବପଲ୍ଲୀ ବୀରସ୍ୱାମୀ ଓ ମାତାଙ୍କ ନାମ ଥିଲା ସୀତାମ୍ମା। ରାଧାକ୍ରିଷ୍ଣନ ଛୋଟବେଳୁ ଜଣେ ମେଧାବୀ ଛାତ୍ର ଥିଲେ। ସେ ଜଣେ ଶିକ୍ଷକରୁ ଉପରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିରୁ ରାଷ୍ଟ୍ରପତି ହୋଇପାରିଥିଲେ। ସେ ଥିଲେ ଜଣେ ମହାନ ଶିକ୍ଷାବିତ୍, ରାଜନୀତିଜ୍ଞ ଓ ବିଦ୍ୱାନ। ଶିକ୍ଷକମାନଙ୍କ ପ୍ରତି ତାଙ୍କର ଥିଲା ଗଭୀର ଆଦର ଓ ସମ୍ମାନ। ତାଙ୍କ ମତରେ ଶିକ୍ଷକ ହେଉଛନ୍ତି ସମାଜର ମାର୍ଗଦର୍ଶକ। ସେ ସର୍ବପ୍ରଥମେ 1952ରେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ 1962ରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। 1962 ମସିହା ପରଠାରୁ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଶିକ୍ଷା ଓ ରାଜନୀତିରେ ଉତ୍କୃଷ୍ଟ ଯୋଗଦାନ ଯୋଗୁଁ ତାଙ୍କୁ 1954 ମସିହାରେ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଆମେ ଏହି ମହାନ ଗୁରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗେଇ ଯିବା। ଜଣେ ଆଦର୍ଶ ଶିକ୍ଷକ ଶିକ୍ଷାଦାନ ସହ ଶ୍ରେଣୀଗୃହରେ ପିଲାମାନଙ୍କୁ ଉତ୍ସାହିତ କରିବା, ପ୍ରେରଣା ଦେବା ଓ ସେମାନଙ୍କର ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବାରେ ସହଯୋଗ କରିଥାନ୍ତି। ଗୋଟିଏ ଉତ୍ତମ ସମାଜ ଗଠନରେ ନିଜର ଯୋଗଦାନକୁ ସୁଦୃଢ଼ କରିବାର ଦାୟିତ୍ୱ ନେଇ ଶିକ୍ଷକମାନେ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯିବା ଉଚିତ।